ହାଏ, ହ୍ୟାଲୋ, ନମସ୍କାର, welcome କରୁଛି ମୁଁ ପୁଣି ମୋର ଏକ ନୂଆ ଭିଡ଼ିଓକୁ। ମୁଁ ହେଉଛି ଲଭଲି ମୁଁ। ଆଉ ଯେଉଁମାନେ ବି ମୋର ପୂର୍ବ ଭିଡ଼ିଓରେ ମୋତେ ଯେତିକି ବି ଭଲ ପାଇବା ଦେଇଥିଲେ, ସମସ୍ତଙ୍କୁ ମୋର ବହୁତ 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 ଧନ୍ୟବାଦ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ନୂଆ ଭିଡ଼ିଓକୁ। ଇଏ ହେଉଛି ବାରମାସୀ ଶାଗ, ଯେଉଁଟାକୁ ମୁଁ ବସିକି ଏବେ ଛଡ଼ଉଛି। ଆଉ ଏଇଟା ଏବେ ଖାଇଲେ ଭଲ ଲାଗିଥାଏ, କାହିଁକିନା ଏଥିରେ ଫୁଲ ଧରିଥାଏ, ଆଗକୁ ଯାଇକି ଛୁଇଁ ହେବ। ଆଉ ମାନେ ଏମିତି ଅଲଗା ଦିନରେ ଖାଇଲା ମାନେ ସେଇଟା ବହୁତ ପିତା ଲାଗିଥାଏ। ମାନେ କଲରା ଖାଇବା ଯାହା, ସେ ଶାଗ ଖାଇବା ସେୟା। ତ ଏବେ ମୁଁ ଶାଗ ଛଡ଼ଉଛି। ଶାଗ ଛଡ଼େଇ ସାରିଲା ପରେ ଶାଗଟିକୁ ଭାଜିବି, କାହିଁକିନା ମୋ ମା ନାହାନ୍ତି, କୁଆଡ଼େ ଗୋଟେ କାମରେ ଅଛନ୍ତି। ତ ଶାଗ ଭାଜି ସାରିଲା ପରେ ଆମେ ଯିବୁ ଆଜି ଆମ ବିଲକୁ, କାହିଁକିନା କିଛି ଧାନ ପାଚି ଯାଇଛି, ଯେଉଁଟା କାଟିବାର ଅଛି। ଆଉ ଏବେ ମୁଁ ମୋ ଶାଗ ଭାଜିବା ଷ୍ଟାର୍ଟ କରିସାରିଲିଣି। ଛଡ଼େଇଲା ବେଳେ ତ ବହୁତ ସାରା ଥିଲା, ମୁଁ ଛଡ଼େଇ ଛଡ଼େଇ ହାଲିଆ ହେଇଗଲି। କିନ୍ତୁ ଭାଜିଲା ବେଳକୁ ସେ ଶାଗ ସବୁ ଅଳ୍ପ ହେଇଗଲା। ଆଉ ସେଥିରେ ଯେଉଁ ମୁଁ ଲୁଣଟା ଦେଇଛି, ସେଇଟା ଅଧିକ ଯଦି ଅଧିକା ହେଇଯାଏ କ'ଣ ହେବ କହିଲ? କିଛି ହେବନି। ମୋ ମାଆଙ୍କର କମନ୍ ଡାଇଲଗ୍ ଯେଉଁଟା, ସେଇଟା ଶୁଣିବା ପାଇଁ ପଡ଼ିବ, "ଶାଶୁ ଘରକୁ ଯାଅ, ପୁରା ତଡ଼ା ଖାଇବ। ଏବେ ତ ବାପ ଘରେ ରହିଛ ନା, ଜଣା ପଡ଼ୁନି କେଉଁଟା କେମିତି କରାଯାଏ। ତମ ହାତରେ ଶାଗ ବି ସିଝିବନି।" ନାଇଁ, ଶାଗ ତ ମୋ ହାତରେ ସିଝି ଯାଇଛି, ବାସ୍ ଲୁଣଟା ଠିକ୍ ଠାକ୍ ହେଇଯାଇଥାଉ। ନହେଲେ ଶାଶୁଘର ତ ତଡ଼ା ଖାଇବି କ'ଣ ଜଣା ନାହିଁ, ମୋ ମାନେ ବାପ ଘରୁ ମୋ ମା ମୋତେ ତଡ଼ି ଦେବ ସିଧା। ତ ଆମେ ଏବେ ଯାଉଥିଲୁ ବିଲକୁ। ୟାକୁ ଘରେ ରଖିଦେଇଥିଲୁ। ସେ କେମିତି କେଜାଣି ଆସିଲା ଜାଣିନୁ। ଆମେ ପୁରା ବହୁତ ଦୂର ପଳେଇ ଆସିଥିଲୁ, ଇଏ ପଛରେ ଦୌଡ଼ି ଦୌଡ଼ି ଆସିଲା। ତ ସେଥିପାଇଁ ମୁଁ ୟାକୁ ଟେକି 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 ନେଇକି ପଳେଇଗଲି ବିଲ ଭିତରକୁ, କାହିଁକିନା ସେ ଏକୁଟିଆ ରହିବନି ଘରେ। ତ ଆଣିକି ତାଙ୍କୁ ୟାଙ୍କ ପାଖରେ ଛାଡ଼ିଦେଲି। ଏଇଠି ବହୁତ ଘାସ ଥିଲା, ତ ୟାଙ୍କୁ ଏଇଠି ବାନ୍ଧି ଦେଇଛୁ ଘାସ ଖାଇବେ ବୋଲି। ଏଠି ଯେତିକି ଘାସ ଅଛି, ଏମାନେ ଯଦି ମନ ଦେଇ ଖାଇବେ, ସାଙ୍ଗେ ସାଙ୍ଗେ ତାଙ୍କ ପେଟ ଭର୍ତ୍ତି। କିନ୍ତୁ ଛାଡ଼ନ୍ତୁ, ଏମାନେ ସେଇଟା ଖାଇବେନି। ଆଉ ଏଇ ବାଛୁରୀ ଛୁଆ, ଇଏ ତ ଘାସ ଖାଇବା ବି ଜାଣିନି। ତ ଏ ଛୋଟଟା ତ ହେଲେ ବି ଏଇଠି ସେ ଖେଳିବ ବୋଲି ତାକୁ ଏଇଠି ଛାଡ଼ିଦେଲୁ। ଆଉ ଇଏ ବହୁତ ହଇରାଣ କରୁଛି ଆମକୁ। ତା ମାଆକୁ ଛାଡ଼ି ଦିଆଯାଇଛି ନା ଚରିବା ପାଇଁ। ସେ ଗୋଟେ ଜଣେ ନେଇଛନ୍ତି ଚରିବା ପାଇଁ ବହୁତ ଦୂରକୁ। ଇଏ ଛୋଟଟା, ଏତେ ଦୂର ଗଲା ମାନେ ଚାଲି ଚାଲି ସେ ହାଲିଆ ହେଇଯିବ। ସେଇପାଇଁ ତାକୁ ଛାଡ଼ିଲୁନି। ଆଉ ମୁଁ ତାକୁ ପୁରା ବୋହି ବୋହି ଆଣିଛି ଏଇଠିକୁ। ଆଉ ଇଏ ବି ଛୁଆଟା ନୂଆ, ଇଏ ବି ନୂଆ ହେଇକି ମାସେ ହେବ ହେଇଛି। ତ ଘାସ ଖାଇବା କାହାକୁ ଜଣା ନାହିଁ, ଏଇଗୁଡ଼ାକୁ ଜଣା ଅଛି। ଆଉ ଯେଉଁଗୁଡ଼ାକୁ ଜଣା ଅଛି, ସେମାନେ ଖାଉନାହାନ୍ତି। ଯେଉଁମାନଙ୍କୁ ଜଣା ନାହିଁ, ସେମାନେ ଲଗେଇଛନ୍ତି ଚେଷ୍ଟା ଯେ ଖାଇବୁ ଘାସ। ଆଉ ତ ଆମେ ଆସି ପହଞ୍ଚି ଯାଇଥିଲୁ ଆମ ମାନେ ଧାନ ବିଲ ପାଖରେ। ଆଉ ଏଇଠି ମୁଁ ଛିଡ଼ା ହେଇଛି ବରଗଛ ତଳେ। କୁହନ୍ତି ନା, ବରଗଛ ତଳେ ଛିଡ଼ା ହେଲେ ବହୁତ ଶାନ୍ତି ମିଳେ। ହଁ, ତ ମୁଁ ବରଗଛ ତଳେ ଛିଡ଼ା ହେଇଛି। ତ ଚାଲନ୍ତୁ, ଏବେ ଗୋଟେ ମୁଁ ଦେଖାଉଛି ଆପଣମାନଙ୍କୁ। ଆଉ ବିଲ ଭିତରେ ଏଇଟା ହେଉଛି ଆମର ଅଛି ଡାବେଲଟା ଯେଉଁଟା। ଏଇଟା ଯେତେବେଳେ ଆମେ ଛୋଟ ଥିଲୁ ନା, ୟା ପାଣିଟା ପୁରା ବ୍ଲୁ ଥିଲା, ପୁରା ବ୍ଲୁ, ମାନେ ବହୁତ ସୁନ୍ଦର ଲାଗେ ଦେଖିବା ପାଇଁ। ଏବେ ତ ଏମିତି ଅବସ୍ଥା ଖରାପ ହେଇଗଲାଣି। ଆଉ ଦେଖନ୍ତୁ, ଚାରିଆଡ଼େ ପୁରା ସବୁ ଧାନ ପାଚିକି ପୁରା ହଳଦିଆ, ବହୁତ ସୁନ୍ଦର ଲାଗୁଛି। ଆଉ ଏଇ ଯେଉଁ ଖରାଟା ପଡ଼ିଛି, ପୁରା ହେଲୋଜିନ୍ ଲାଇଟ୍ ଭଳିଆ। ତ ଏତେ ସୁନ୍ଦର ଲାଗୁଛି, ଭିଡ଼ିଓ ଗୁଡ଼ା ବି ଏତେ ସୁନ୍ଦର ଆସୁଛି। ହେଲେ କ'ଣ ହେବ, ଆମେ ଯେଉଁ ରୂପରେ ଅଛୁ ନା, ପୁରା କଦର୍ଯ୍ୟ ଲାଗୁଛି। ତ ଚାଲନ୍ତୁ ଯିବା। କ'ଣ ଯିବା, ଇଏ ପୁଣି ହଇରାଣ କଲା। ସେପଟେ ଗୋଟେ ଗାଈ ଗୋଠୁଟେ ଥିଲା, ସିଏ ସେଇଠି ଦୌଡ଼ି ଦୌଡ଼ି ପଳେଇଥିଲା ତା ମାଆକୁ ଖୋଜି ଖୋଜି। ତ ମୁଁ ତାକୁ ବୋହି ବୋହି ପୁଣି ଆଣୁଛି। ମୋର ଦିନଟା ୟା ପଛରେ ହିଁ ସରିଯାଉଛି। ଇଏ ଘରେ ଥିଲେ ଏମିତି ଶୋଇଥିବ, ମାନେ ଉଠେଇଲେ ବି ଉଠିବନି। କିନ୍ତୁ ସେ ଏଇଠି ଆସିଲା ପରେ ମାନେ ଏପଟେ ଦୌଡ଼ୁଛି, ସେପଟେ ଦୌଡ଼ୁଛି। ମାନେ କୁଆଡ଼େ କ'ଣ ହେବ, ସେପଟେ ଟାବେଲ ଅଛି, ପାଣି ଅଛି, ଯଦି ପଡ଼ିଯିବ, ମୁଁ ଟେନସନରେ ସେଠି ରହି ବି ପାରୁନି। ତ ୟା ପଛରେ ହିଁ ଲାଗିଛି। ତ ୟାକୁ ମୁଁ କହୁଛି, ଏଠି ଟିକେ ଶୋଇ ହେଲେ ଯା। ନା ରେ ବାବା, ସେ କାହିଁ ଶୋଇବ? ତାର ଶୋଇବାରେ ନାହିଁ। ସେ ଏପଟେ ଦୌଡ଼ିବ, ସେପଟେ ଦୌଡ଼ିବ। ମୋତେ ହଇରାଣ ନ କଲେ ତାକୁ ଟିକେ ଶାନ୍ତି ମିଳୁନି। ତ ଇଏ ହେଉଛି ଆମର ଧାନ। ସରି, ଏଇଟା ଭୁଲ କହିଦେଲି, ଏଇଟା ଆମ ଧାନ ନା, ଇଏ ହେଉଛି ସୁନା, 24 କ୍ୟାରେଟ୍ର ସୁନା। କାହାକୁ ଦରକାର କି? ଆରେ ଏଇଟା ଆଉ ଏଇଟା ନା କେଉଁ ଜୁଏଲାରୀ ସପ୍ରେ ନଥାଏ, ଖୋଲା ଆକାଶ ତଳେ ପୁରା ଥାଏ। ଆଉ ବହୁତ ସୁନ୍ଦର ଲାଗେ। ଆଉ ଏଇଟାକୁ ବହୁତ କଷ୍ଟ କଲା ପରେ ମିଳିଥାଏ, ବହୁତ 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 ବେଶୀ କଷ୍ଟ କଲା ପରେ ମିଳିଥାଏ, ଯେଉଁଟାକି ଆମେ ଏବେ ପାଇଯାଇଛୁ। କୁହନ୍ତି ନା, କଷ୍ଟର ଫଳ ମିଠା। ତ ଆମେ ଯେତିକି ଯାହା ବି କଷ୍ଟ କରିଥିଲୁ, ତା ଫଳଟା ପାଇଯାଇଛୁ। ସେଥିପାଇଁ ବହୁତ ଖୁସି ଲାଗୁଛି। ସେଇଠୁ ତ ମାନେ ଆସିବା ପାଇଁ ଇଚ୍ଛା ହେଉନି କି ଛାଡ଼ିକି ଯିବା ପାଇଁ ମନ ହେଉନି। ସତରେ ଯେଉଁମାନେ ଗାଁରେ ରୁହନ୍ତି, ଯେଉଁମାନେ ଚାଷ କରୁଛନ୍ତି, ସେଇମାନେ ବୁଝିପାରିବେ। ଚାଷ ହେଇସାରିଲା ପରେ ଯେଉଁ ଏଇ ଟାଇମ୍ରେ କ'ଣ ଖୁସିଟା ଲାଗେ, ସେଇଟା ସେମାନେ ହିଁ ଜାଣିଥିବେ। କାହିଁକିନା ଆମେ ବହୁତ କଷ୍ଟ କଲା ପରେ ମାନେ ତାପରେ ଯାଇକି ଏଇଟା ଆମକୁ ମିଳିଥାଏ। ତ 24 କ୍ୟାରେଟ୍ ସୁନା। କ୍ଷମା କରିବେ, ମଝିରେ କିଛି ଭିଡ଼ିଓ ଗୁଡ଼ାକ ନାହିଁ, କାହିଁକିନା ମୁଁ ସେ ମାନେ ସୁଟ୍ କରିପାରିଲି ନାହିଁ। ସେମିତି ପସିବଲ୍ ନଥିଲା ସୁଟ୍ କରିବାର, ତ ସେଥିପାଇଁ ମୁଁ ସୁଟ୍ କରିପାରି ନାହିଁ। ଆଉ ଛାଡ଼ନ୍ତୁ, ଯାହା ବି ଅଛି ସେଗୁଡ଼ା ଆପଣମାନେ ଦେଖନ୍ତୁ। ଆଉ ସବୁ ଭିଡ଼ିଓ ତ ସୁଟ୍ କରିବା ସମ୍ଭବ ନୁହଁ। ଆଉ ବିଲକୁ ଆସିବାର ଗୋଟେ ମାତ୍ର ପ୍ରମାଣ ହେଉଛି ଏଇଟା। ଏଇଟା ଲାଗି ତ ଯାଇଛି, ଖୋଲିବା ଭାରି କଷ୍ଟ। ଆଉ ମୁଁ ତ ବିଲକୁଲ ବି ଖୋଲେନି, ଆଉ ମୋ ମା ପାଟି କରନ୍ତି। ତ ଚାଲନ୍ତୁ, ଏବେ ହେଇଯାଇଛି ଭୋଜନର ଟାଇମ୍। ଭୋଜନ ମାନେ ଆପଣ ଭାବିଲେ କି କୌଣସି ଗୀତ ନାହିଁ, ଖାଇବା ଟାଇମ୍। ତ ଏଇଟା ହେଇଯାଇଛି ଭାତ, ଆଉ ଏଇଥିରେ ରହିଛି କିଛି କଲରା ଭଜା, ଆଉ ଏଇଠି ରହିଛି ମୋ ମାଙ୍କର ହାତ ତିଆରି ଆମ୍ବ ଆଚାର, ଆଉ ତା ସହିତ କିଛି ପିଆଜ, ତା ସହିତ ବାଡ଼ିରେ ହେଇଥିବା ଲଙ୍କା, ମାନେ କଞ୍ଚା ଲଙ୍କା ଯେଉଁଟା, ଆଉ ରହିଯାଇଛି ମୁଁ ବନେଇଥିବା, ମାନେ ଭାଜିଥିବା ଶାଗଟା। ଦେଖିବା ସେଇଟା ଲୁଣ ହେଇଛି କି କ'ଣ ହେଇଛି। ଆଉ ଥିଲା କିଛି ମଟର ଆଳୁ ତରକାରୀ, ଯେଉଁଟାକୁ ମୁଁ ଭିଡ଼ିଓ ଚକ୍କରରେ ବାଢ଼ି ପାରିଲି ନାହିଁ, ଯେତିକି ବାଢ଼ି ଦେଇଛି। କିଏ କିଏ ଖାଇବେ ଜଲ୍ଦି ଜଲ୍ଦି ଚାଲି ଆସନ୍ତୁ ମୋ ସହିତ ବିଲରେ। ଆଉ ଯିଏ ବିଲରେ ଖାଇଛି ସେ ଜାଣିଛି ବିଲରେ ଖାଇବାର ମଜାଟା କେତେ କ'ଣ। ଆଉ ବିଲରେ ଖାଇଲେ ସିରିୟସଲି ବହୁତ ହି ଭଲ ଲାଗିଥାଏ, ଖାଇବାର ନା ସ୍ୱାଦଟା ଦୁଇ ଗୁଣ ବଢ଼ି ଯାଇଥାଏ। ଆଉ ଇଏ ଦେଖନ୍ତୁ, ଏପଟେ ମା ଲକ୍ଷ୍ମୀ ଅଛନ୍ତି, ଏପଟେ ଯେଉଁ ନଜାରା, ଏଇଠି ଯେଉଁ ଗ୍ରୀନ୍ ଗ୍ରୀନ୍ ଘାସ, ତାପରେ ବିଲ ମଝିରେ ଖାଇବା ବସିକି, ଉଫ୍, ସିରିୟସଲି ବହୁତ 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 ହି ମାନେ ସୁନ୍ଦର ଲାଗେ। ଆପଣମାନେ ବି କେବେ କେବେ ଯାଇକି ଖାଆନ୍ତୁ, ଦେଖିବେ ବହୁତ ଭଲ ଲାଗେ। ଆଉ ଆମେ ତ ଏଇ ସୁଯୋଗଟା ବହୁତ କମ୍ ପାଇଥାଉ, ଆଉ ଆମେ ଜିଦି କରିକି ଆସିଛୁ ନା ଆମେ ବିଲରେ ଖାଇବୁ। ଆଉ ଗୋଟେ କଥା ମୋର, ଆପଣ ଯେଉଁ ଏତେ ଜଣ ମୋର ଭିଡ଼ିଓଟିକୁ ଦେଖୁଛନ୍ତି, ସେ 50 ଜଣ ହୁଅନ୍ତୁ କି 10 ଜଣ ହୁଅନ୍ତୁ କି 200 ଜଣ ବି ହୁଅନ୍ତୁ କି ଯେତିକି ଜଣ ବି ହୁଅନ୍ତୁ, ମୁଁ ଲାଷ୍ଟ ଯେଉଁ ମୋର ଭିଡ଼ିଓ ପକାଇଥିଲି ସେ ସବୁକୁ ମୁଁ ଦେଖୁଥିଲି, ତ ଯେତିକି ବି ଭ୍ୟୁଜ୍ ଯାଇଛି, ତ ମୁଁ ସେଇମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣ ଯେଉଁ ମୋର ଭିଡ଼ିଓଟିକୁ ଦେଖିଲେ ଆପଣଙ୍କୁ କ'ଣ ଭଲ ଲାଗିଲାନି? ମାନେ ଆଟଲିଷ୍ଟ ତ 10 ଜଣଙ୍କୁ ଭଲ ଲାଗିବା ଦରକାର। ମାନେ ମାନେ 10 ଜଣଙ୍କୁ ବି ମୋ ଭିଡ଼ିଓଟା ଭଲ ଲାଗୁନି, ମାନେ ମୁଁ ଏତେ ଖରାପ ଭିଡ଼ିଓ ବନାଉଛି? ଯଦି ବି ଖରାପ ବନାଉଛି, ଦେଖନ୍ତୁ ନା ମୋତେ କୁହନ୍ତୁ, ମୁଁ ଆଉ ଟିକେ ଭଲ ବନେଇବା ପାଇଁ ଚେଷ୍ଟା କରିବି। ତ ଫାଇନାଲି ଆମର ଧାନ କଟା ସରିଗଲାଣି ଆଉ ଆମେ ଏବେ ଯିବା ଘରକୁ। ଆଉ ଏବେ ଟାଇମ୍ ଆସି ହେଇଗଲାଣି 5ଟା 7, ମାନେ ଜାଣିପାରୁଥିବେ କେତେ ସନ୍ଧ୍ୟା ହେଇଗଲାଣି। ଆଉ ସେଇଠି ଆମ ଛେଳି ଛୁଆ ସବୁ ଅଛନ୍ତି, ଯେଉଁଗୁଡ଼ା ବହୁତ ଚିଲଉଛନ୍ତି, ପାଟି କରୁଛନ୍ତି, ଆଉ ତାଙ୍କୁ ନେଇକି ଆମେ ଯିବା ଏବେ ଘର। ତ ଚାଲନ୍ତୁ ଯିବା ଘର। ଆଉ ହୁଏତ ମୁଁ ଭିଡ଼ିଓ ବନେଇ ପାରିବିନି, ପୁରା ହାଲିଆ ହେଇଯାଇଛି। ଆଉ ଗଲା ପରେ ତ ମାନେ ପୁରା ଡରିଗଲାଣି, ଭାବିଲେ ଆମ ଘର ଲୋକ ନାହାନ୍ତି ନା କ'ଣ, ଖାଲି ଚିଲଉଛନ୍ତି। ଆଉ ଇଏ ଦେଖନ୍ତୁ, ଇଏ ଶୀତରେ ପୁରା ଶୀତରେ କେମିତି ହେଇଗଲାଣି। ତ ଏଇଟା ଗୋଟେ ଛେଳି ଛୁଆଟା, ମୋତେ ୟାକୁ ବହୁତ ଭଲ ଲାଗେ, କାହିଁକିନା ଏଇଟା କଳାଟା ଆଉ ମୋତେ କଳା ହିଁ ସବୁବେଳେ ଭଲ ଲାଗେ। ଗେଲ କର, ଗେଲ କର, ଗେଲ କର, ଗେଲ କର, ଗେଲ କର। ଆମ ସି ବେଲେ ଏବେ ଗେଲ କରିଦେଇଥାନ୍ତା, ଇଏ ଗେଲ କରୁନି। କେତେ ସୁନ୍ଦର, ଏବେ ସନଲାଇଟ୍ ବି ପଳେଇଲାନି, ତ ଭିଡ଼ିଓଟା ଏତେ ସୁନ୍ଦର ଆସୁନି, କିନ୍ତୁ ଇଏ ତ ବହୁତ ସୁନ୍ଦର ଲାଗୁଛି।